ଯେତେବେଳେ ଘରେ ଭଗବାନ ବାସ କରନ୍ତି ସେତେବେଳେ ମିଳିଥାଏ ଏହି ସଂକେତ। ଲୋକମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବହୁତ ଉପାସନା କରିଥାନ୍ତି ଏବଂ ଉପାସନା କରନ୍ତି। ସକାଳୁ ଏବଂ ସନ୍ଧ୍ୟା ଦୀପ ଜାଳିବା ଠାରୁ ଆରମ୍ଭ କରି ଭଗବାନଙ୍କୁ ଭୋଗ ଅର୍ପଣ କରନ୍ତି, ଯାହାଦ୍ୱାରା ଈଶ୍ୱରଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିଥାଏ ଏବଂ ସେହିମାନଙ୍କୁ ଜୀବନରେ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହେବାକୁ ନ ପଡ଼େ। ଆମେ ସମସ୍ତେ ଜାଣୁ ଯେ ଭଗବାନଙ୍କୁ ଉପାସନା କଲେ ସେ ଆମ ଉପରେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଆପଣ ଜାଣନ୍ତି କି ସେ ଏହି ବିଷୟରେ ଆମକୁ ସଂକେତ ଦିଅନ୍ତି? ତେବେ ଆସନ୍ତୁ ଏହି ସଂକେତ ଗୁଡ଼ିକ ବିଷୟରେ ଜାଣିବା, ଯାହା ଆମକୁ ଜଣାଇଥାଏ ଯେ ଈଶ୍ୱରଙ୍କ ବିଶେଷ ଆଶୀର୍ବାଦ ଆମ ଉପରେ ଅଛି। ଯଦି ଆପଣ ରାତିରେ ଶୋଇବା ସମୟରେ ବାରମ୍ବାର ସ୍ୱପ୍ନ ଦେଖନ୍ତି ଏବଂ ଆପଣ ସ୍ୱପ୍ନରେ ମନ୍ଦିର, ଦେବୀ ଦେବତାଙ୍କ ମୂର୍ତ୍ତି କିମ୍ବା ଫଟୋ ଦେଖନ୍ତି, ତେବେ ଏହା ଅର୍ଥ ହେଉଛି ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଅଛି। ଯଦି ଅନେକ ଥର ଏହା ଘଟେ ଯେ ଆପଣ କୌଣସି ନିର୍ଦ୍ଦିଷ୍ଟ ନେବାକୁ ଆଗକୁ ବଢ଼ିବା ବେଳେ ଆପଣଙ୍କ ମନରେ କିଛି ସନ୍ଦେହ ଆସେ, ସବୁ କିଛି ଠିକ୍ ହେବା ପରେ ମଧ୍ୟ ଏମିତି ଘଟେ ଯାହା ଆପଣଙ୍କୁ ସେହି ନିର୍ଦ୍ଦିଷ୍ଟ ନେବାରୁ ଅଟକାଇଥାଏ, ଏହାକୁ ଅର୍ଥ ଯେ ଆପଣଙ୍କ ଉପରେ କୌଣସି ଦୈବିକ ଶକ୍ତିର ଆଶୀର୍ବାଦ ଅଛି। ଯେଉଁମାନଙ୍କ ଉପରେ ଈଶ୍ୱରଙ୍କ ଆଶୀର୍ବାଦ ଥାଏ, ସେମାନେ ଧନୀ କିମ୍ବା ଗରିବ ହୁଅନ୍ତୁ, ସେହିମାନଙ୍କୁ ସର୍ବତ୍ର ସମ୍ମାନ ମିଳିଥାଏ। ଯଦି କମ୍ ପରିଶ୍ରମ କରିବା ପରେ ମଧ୍ୟ କେହି ସଫଳତା ହାସଲ କରେ, ଏହା ଈଶ୍ୱରଙ୍କ ଅନୁଗ୍ରହ ସଂକେତ ଅଟେ। ଯେଉଁମାନେ ଉପର ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି, ସେମାନଙ୍କୁ ପ୍ରଭୁ ସମସ୍ତ ଅସୁବିଧାରୁ ରକ୍ଷା କରନ୍ତି। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହନ୍ତି। ସେମାନଙ୍କ ଜୀବନରେ ଯେତେ ଦୁଃଖ ହେଉନା କାହିଁକି, ସେମାନେ ସର୍ବଦା ଖୁସି ରୁହନ୍ତି। ସେମାନେ କୌଣସି ସମସ୍ୟାକୁ କେବେ ବି ଭୟ କରନ୍ତି ନାହିଁ। ପ୍ରତ୍ୟେକ ଅସୁବିଧାକୁ ସେହିପରି ବ୍ୟକ୍ତିବିଶେଷ ସହଜରେ ଦୂର କରିପାରନ୍ତି। ପେଚା ଦେଖିବା ଏକ ଶୁଭ ସଂକେତ ଅଟେ। ହିନ୍ଦୁ ଧର୍ମରେ ପେଚାକୁ ଏକ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଛି। ଏହାକୁ ଦେବୀ ଲକ୍ଷ୍ମୀଙ୍କ ବାହନ ଭାବରେ ବିବେଚନା କରାଯାଏ। ତେଣୁ ଯଦି ଆପଣ କୌଣସି ସ୍ଥାନରେ ପେଚା ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ଭାବରେ ବିବେଚନା କରିବା। ଯଦି କୌଣସିଠି ହଠାତ୍ ଆପଣ ପେଚା ଦେଖନ୍ତି, ତେବେ ବୁଝିଯିବେ ଯେ ଶୀଘ୍ର ଦେବୀ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି। ଦେବୀ ଲକ୍ଷ୍ମୀ ଯେଉଁ ଘରକୁ ଆସନ୍ତି, ସେଠାରେ ତାଙ୍କର ଖାଇବା ଅଭ୍ୟାସର ଏକ ପରିବର୍ତ୍ତନ ଆସିଥାଏ। ସେମାନଙ୍କର ଖାଇବା ଅଭ୍ୟାସ ବଦଳିବା ଆରମ୍ଭ କରେ। କୁହାଯାଏ ଯେ ଏହିପରି ଘର ଲୋକମାନେ କମ୍ ଭୋକିଲା ଅନୁଭବ କରନ୍ତି। ବିଶେଷତଃ କଥା ଏହା ହେଉଛି, ଏହା ଘରର ଲୋକଙ୍କ ପାଇଁ କମ୍ ଖାଦ୍ୟ ମଧ୍ୟ ଯଥେଷ୍ଟ ମନେ ହୁଏ। ଏହା ବ୍ୟତୀତ ଏହିପରି ଘରର ଲୋକମାନେ ନିଶାଯୁକ୍ତ ଏବଂ ମାଂସାହାରୀ ଖାଦ୍ୟଠାରୁ ଦୂରେଇ ରହିବା ଆରମ୍ଭ କରନ୍ତି। ଧନର ଦେବୀ ଲକ୍ଷ୍ମୀ ସ୍ୱଚ୍ଛତାକୁ ବହୁତ ଭଲ ପାଆନ୍ତି। ଦେବୀ ଲକ୍ଷ୍ମୀ ସେହି ଘରର ରହୁନ୍ତି ଯେଉଁଠାରେ ସବୁଆଡ଼େ ସଫା ରହିଥାଏ। ଏହା ବ୍ୟତୀତ ଘରର ସଫା କରିବା ପାଇଁ ବ୍ୟବହୃତ ଝାଡ଼ୁ ମଧ୍ୟ ଦେବୀ ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। କୁହାଯାଏ ଯେ ଯଦି ଆପଣ ସକାଳୁ ଘର ବାହାରକୁ ଗଲାବେଳେ କୌଣସି ଲୋକଙ୍କୁ ଝାଡ଼ୁ କରୁଥିବା ଦେଖନ୍ତି, ତେବେ ଏହାର ଏକ ବହୁତ ଶୁଭ ସଂକେତ। ଶଙ୍ଖ ବାଜିବା ଶୁଭ ସଂକେତ ଦେଇଥାଏ। ହିନ୍ଦୁ ଧର୍ମରେ ଶଙ୍ଖକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି। କେବଳ ଏମିତି ନୁହେଁ, ଶଙ୍ଖର ଶବ୍ଦ ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଇଛି। ତେଣୁ ପୂଜା ପାଠ ଯେକୌଣସି ଶୁଭ ସ୍ୱପ୍ନ ଶଙ୍ଖ ଫୁଙ୍କାଯାଏ। ଯଦି ଆପଣ ସକାଳୁ ଉଠିବା ପରେ ଶଙ୍ଖ ଶବ୍ଦ ଶୁଣନ୍ତି, ତେବେ ଏହା ଏକ ଭଲ ସଂକେତ ଅଟେ। ବିଶ୍ୱାସ କରାଯାଏ ଯେ ସକାଳୁ ଉଠିବା ପରେ ଶଙ୍ଖର ଶବ୍ଦ ଶୁଣିବା ଘରର ଦେବୀ ଲକ୍ଷ୍ମୀଙ୍କ ଆଗମନକୁ ସୂଚିତ କରେ। ଲଗାତାର 3 ଦିନ ଘରୁ ବାହାରକୁ ଯିବାବେଳେ ଯଦି ଆପଣଙ୍କ
ପକ୍ଷୀ ଦେଖନ୍ତି ତେବେ ବୁଝିବାକୁ ହେବ ଭଗବାନ ଆପଣଙ୍କୁ ଡାକ ଶୁଣିଛନ୍ତି। ଆପଣ କୌଣସି ବଡ଼ ଇଚ୍ଛା ପୂର୍ଣ୍ଣ ହେବାକୁ ଯାଉଛି। ନୀଳକଣ୍ଠ ପକ୍ଷୀର ସଦୃଶ୍ୟମାନ ହେବା ମହାଦେବଙ୍କ ଆଶୀର୍ବାଦର ସଂକେତ ଅଟେ। ଯଦି ଧଳା ଗାଈ ମାନେ ଆପଣଙ୍କ ଘରର ସାମ୍ନାରେ ବାରମ୍ବାର ଆସିବା ଆରମ୍ଭ କରନ୍ତି କିମ୍ବା କେଉଁ ଦିନ କୌଣସି ଧଳା ଗାଈ ଆପଣଙ୍କ ଘରର ସାମ୍ନାରେ ଆସିବା ଦ୍ୱାରା ବାଛୁରୀକୁ କ୍ଷୀର ଖାଇବା ଦିଏ ତେବେ ଏହା ଆପଣଙ୍କ ଉପରେ ଦେବୀ ଦେବୀଙ୍କ ଆଶୀର୍ବାଦ ଥିବାର ଏକ ସ୍ପଷ୍ଟ ସଂକେତ ଅଟେ। ଏହା ଜଣାଉଛି ଯେ ଆପଣଙ୍କର ପୂଜା ପ୍ରାର୍ଥନା ସଫଳ ହୋଇଛି ଏବଂ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଭଗବାନ ଆପଣଙ୍କ ସମସ୍ତ ଅସୁବିଧାର ଏବଂ ଖରାପ ଦିନକୁ ସପ୍ତାହ କରିବେ।